ଶୁଭ ନବରାତ୍ରିର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଛୋଟମାନଙ୍କୁ ଶୁଭେଚ୍ଛା ଆଉ ବଡ଼ମାନଙ୍କୁ ଜୁହାର। ଏହି ନବରାତ୍ରି ଆପଣମାନଙ୍କ ଜୀବନରେ ବହୁତ ସାରା ସୁଖ ଶାନ୍ତି ସମୃଦ୍ଧି ନେଇକି ଆସୁ। ଆପଣମାନେ ରୋଗମୁକ୍ତ ହଉନ୍ ଆଉ ସୁଖରେ ରହୁନ୍, ଏଇଟା ହିଁ ମୋର ଆଶା ଆଉ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା। ତ ଏଥର ତ ଦୁର୍ଗା ପୂଜା ନେଇ ହେବାର, ତ ଆମେ ସମସ୍ତେ ଘରେ ହିଁ ନବରାତ୍ରି କର୍ମା ଆଉ ଘରେ ହିଁ ସୁଖ ଶାନ୍ତିର ପ୍ରଭାବକେ ଉଜ୍ଜଳ କର୍ମା। ତ ଚାଲୁନ୍ ତାହେଲେ ହେପି ନବରାତ୍ରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ, ଏନ୍ତି ସବୁବେଳେ ସୁସ୍ଥ ରହୁନ ନା ଖୁସ୍ ରହୁ। ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆପଣ ସମସ୍ତଙ୍କୁ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଯେନେମାନେ ବି ନୂଆ ହେଇକରି ଜୁଡ଼ିଛନ୍ ଆମର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ମୁଇଁ ଦିଲ୍ସେ ୱେଲକମ୍ କରୁଛେଁ। ଆଉ ଯେନେମାନେ ମୂଲରୁ ଅଛନ୍ ଆଉ ମୋତେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛେଁ। ପ୍ଲିଜ୍ ମୋତେ ଏଇଟା ସପୋର୍ଟ କରୁଥାଉନ୍, ଆଉ ନୂଆ ପୁରୁଣା ମିଶିକିରି ସବୁ ଭିଡ଼ିଓକେ ଦେଖୁନ୍, ଆଉ ଆପଣମାନଙ୍କ ସଜେସନ୍ ଆଉ ଭଲ ପାଇବାର ମୋତେ ଦେଉଥାଉ, ଠିକ୍ ଅଛେ? ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ ଆମେ ଇନଷ୍ଟାର୍ଟ କର୍ମା। ବ୍ଲଗ୍ ବେଲେ ବହୁତ ସିମ୍ପଲ୍ ହେବା ଆଜିର ଭିଡ଼ିଓଟା, କାହିଁଥିର୍ ଲାଗି କି ମୁଇଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ୍ଟେ ସେୟାର୍ କର୍ମି। ଅଧା କାମ ସରିଯାଇଛେ, ଯେନ୍ଟାକି ମୁଇଁ ଆପଣଙ୍କୁ ସେୟାର୍ ନେଇ କର୍ବାର୍, ବାକି ବା ଅଧା କାମ ସେଟା ମୁଇଁ ସବୁ ରେଡ଼ି କରିନ ରଖିଛେ, ସେଟା ହିଁ ଆପଣଙ୍କୁ ମୁଇଁ ଆଜି ସେୟାର୍ କର୍ମି, ଠିକ୍ ଅଛେ? ତାର୍ପରେ ଆମେ କିଛିଟା ଗପସପ୍ କର୍ମା, ଆଉ ତାପରେ ଆମର ଭିଡ଼ିଓକେ ସେନା ହିଁ ଏଣ୍ଡ କରିଦେମା। ତ କାହିଁକିନା ମୋତେ ଟିକେ ଭଲ ନାଇଁ ଲାଗ୍ବାର୍, ଟିକେ ଥଣ୍ଡା ଏନ୍ତା ଫିଲ୍ ହେଉଛି, ଆଉ ଟିକେ ହେଡ଼େକ୍ ବି ହେଉଛି। କିନ୍ତୁ ଯେହେତୁ ମୋତେ ଭିଡ଼ିଓ କରିବାର ଅଛି ଆଉ ଆପଣଙ୍କ ସାଙ୍ଗେ ଫିର୍ ମିଶିବାର ବି ଅଛି, ଭେଟ ବି ପଡ଼ବାର ଅଛି, ସେଥିଲାଗି ଭାବିଲି କି ଚାଲୁନ୍ ତାହେଲେ ଟିକେ ହେଲେ ମୁଇଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଏସି, ଠିକ୍ ଅଛେ? ତ ମୁଇଁ ଆପଣଙ୍କୁ ଦେଖାଉଛେ ଯେ ମୁଇଁ କାଁ ସବୁ ରେଡ଼ି କରିଛେଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ସବୁ ରେଡ଼ି କରି ରଖିଦେଇଛେଁ। ଇଟା ହେଉଛେ କିଛିଟା ସିଝା ଆଲୁ, ଆଉ ତାର୍ ସାଙ୍ଗେ ଏଇଟା ମୁଇଁ ଲାଲ ଚନା ନେଇଛେଁ। ଇ ଜାଗାରେ ଆପଣ ମଟର ଚନା ବି ନେଇପାରବେ, କିନ୍ତୁ ଯେହେତୁ ଆମର ସେହତ ଲାଗି ଲାଲ ଚନାଟା ବହୁତ ଭଲ, ତ ଏଇଟାକେ ମୁଇଁ ଖାଲି ଭୁତରାଲାଟା ନେଇଛେଁ, ତାକେ ବଏଲ ବି ନେଇକରି। ଆଉ ତାର୍ ସାଙ୍ଗେ ଗୋଟିଏ ପିଆଜ କାଟିକରି ନେଇଛେଁ, ଯେନ୍ଟାକି ପୁରା ଅପ୍ସନାଲ୍ ହେ। ଆଉ ଦେଖୁନ୍, ଏଇଟା ମୁଇଁ ଦେଖାଉଛେଁ, ଇଟା ହେଉଛେ ଦହି। ଇଟା ଦହିଟା ହେଉଛେ ମିଠା ଦହି, ଆଉ ତାର୍ ସାଙ୍ଗେ ମୁଇଁ ବନେଇଛେଁ ଚଟନି। ଟିକେ ମୋଟା ହେଇଯାଇଛେ, ଲେକିନ୍ ଚଟନି, ଚଟନିରେ ଗୁଡ଼ ଟିକେ ନେଇଛେଁ ତେନ୍ତୁଳି, ଆଉ ସେଟାକେ ଭଲ୍ କରି ଚଟନି ବନେଇ ଦେଇଛେ। ଆଉ ଏଇଟା ଟିକେ ଚାଟ୍ ମସଲା ପାଉଡ଼ର, ଯେନ୍ଟାକି ଆମଚୁର ପାଉଡ଼ର ହେ, ମୋର ପାଖେ ଚାଟ୍ ମସଲା ପାଉଡ଼ର ନେଇଥାଏ, ତ ମୁଇଁ ଆମଚୁର ପାଉଡ଼ର ନେଇଛେ। ଆଉ ତାର୍ ସାଙ୍ଗେ ଦେଖୁନ୍, ଗୋଟେ ଛୋଟଟେ କଞ୍ଚା ମିର୍ଚାକେ ମୁଇଁ ପୁରା ଚୁନ୍ ଚୁନ୍ କରି କାଟି ଦେଇଛେ, ଠିକ୍ ଅଛେ? ତ ଏତ୍କିକି ହିଁ ଆମେ ବନାମା। ଆଉ ଗୋଟେ ଜିନିଷ୍ଟେ ଭୁଲି ଯାଇଛେଁ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖାଉଛେଁ। ତ ଏତ୍କି ହିଁ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ମୁଇଁ କିଛି ଗୋଟେ ଚଟପଟା ବନାମି। ତ ଯେନ୍ତାକି ମୁଇଁ କହିଲି ନା, ପିଆଜଟା ପୁରା ଅପ୍ସନାଲ୍ ହେ, ତ ଆପଣ ପିଆଜ ନେଇ ବି ଦେଇପାରନ୍, ଆପଣ ସ୍କିପ୍ କରିଦେବେ। ତ ଏକ୍ଚୁଆଲି ଏଇଟା କିଛି ଗୋଟେ ନବରାତ୍ରି ସ୍ପେଶାଲ୍ ହେ। ତ ଦେଖୁନ୍, ଏଇଟା ହେଉଛି ଆମର ହିରୋ ଗୁପଚୁପ୍। ତ ଗୁପଚୁପ୍ରେ ଆମେ ବନାମା ଆଜି ଏକା ମିଠା ଗୁପଚୁପ୍। ମିଠା ଗୁପଚୁପ୍ଟା ବହୁତ ହି ଟେଷ୍ଟି ଆଉ ୟମି, ଆଉ ବହୁତ ହି ସିମ୍ପଲ୍ ଲାଗ୍ସି। ତ ଆଜି ମୁଇଁ ବନାମି, ଆଉ ଆପଣଙ୍କୁ ଦେଖାମି ଯେ ମିଠା ଗୁପଚୁପ୍ କେନ୍ତା ବନାସି, ଯେନ୍ଟାକି ଆପଣମାନେ ନବରାତ୍ରିରେ ବି ଖାଇପାରିବେ। ଜଷ୍ଟ ଖାଲି ପିଆଜକେ ଆପଣମାନେ ସ୍କିପ୍ କରିଦେବେ, ଠିକ୍ ଅଛେ? ତ ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛେ ଏଇ ଗୁପଚୁପ୍। ତ ଆଉ ଏଇଟା ହେଉଛେ ସେଓ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଟିକେ ଦେଖାବାର୍କେ ଭୁଲି ଯାଇଥିଲି, ତ ଏବେ ଆପଣଙ୍କୁ ଦେଖାଇଦେଲି। ତ ଚାଲୁନ୍, ଏବେ ଆମେ ପହେଲା ଆଲୁକେ ଚିଟକି ନେମା। ତ ଆଲୁକେ ଚିଟକିବାର୍ ଲାଗି ମୁଇଁ କୌଣସି ଚାମଚ ନେଇନି, ମୁଇଁ ହାତେ ହିଁ ଏଇଟାକେ ଚିଟକି ଦେମି। ତ ଯେନ୍ତା ମୁଇଁ ଆପଣଙ୍କୁ କହିଲି କି ଏଇଟା ଆପଣ ନବରାତ୍ରିରେ ବି ଖାଇପାରିବେ। ତ ଏଥିରେ ଜଷ୍ଟ ଖାଲି ଆପଣ କାଁ କରିବେ ନା, ନଡ଼ିଆ କିଏ କୋରି କରି ଏଥିରେ ଦେଇଦେବେ। ଆଉ ଆଲୁ ଆଉ ନଡ଼ିଆର ଯେନ୍ ଗୁପଚୁପ୍, ସେଟା ବି ବହୁତ ହି ୟମି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଏଥିରେ ମୁଇଁ ଏବେ ସବୁ ଜିନିଷ୍କେ ମିଶାଇଦେମି, ଯେନ୍ତାକି ଚନା। ଆଉ ଚନା ଆମ ସେହତ ଲାଗି ବି ଭଲ, ଆଉ ଏବେ ଯେହେତୁ ଆମେ ଫାଷ୍ଟିଂ କର୍ମା ନବରାତ୍ରିରେ, ତ ଚନା ଏ ଲାଲ ଚନାଟା ସ୍ପେଶାଲି ଖାଇବାର କଥା। ତ ଦେଖୁନ୍, ଏଥିରେ ମୁଇଁ ଟିକେ ଏଥିରେ ପକାଇ ଦେଉଛେ ଆମଚୁର ପାଉଡ଼ର। ଆଉ ଏଇଟାକି ଏବେ ଆମେ ବଢ଼ିଆ କରି ମିକ୍ସ କରି ନେମା। ଦେଖୁନ୍, ଏଇଟାକି ବଢ଼ିଆ କରି ମିକ୍ସ କରିଦେଲି। ଆଉ ଆରେ ଆରେ, ଆଉ ଦୁଇଟା ତ ଜିନିଷ୍ ମୁଇଁ ଭୁଲି ଯାଇଥିଲି, ତ ପୁଅକେ କହିଛେଁ, ସେ ନେଇ ଆସୁଛେ। ତ ସେଟା ହେଲା ଗୋଟିଏ ଆମର ସନ୍ଧ୍ୟାବ ଲୁଣ, ଆଉ
କାଁକରି ନା ଏ ନୁନ୍ଟା ବହୁତ ହି ଟେଷ୍ଟି ଲାଗ୍ସି ଆଉ ଗୁପଚୁପର ଫ୍ଲେଭର ବି ମୋତେ ତ ଲାଗ୍ସି ଏଇଟା ହିଁ ଦେସି ଆଉ ତାର୍ ସାଙ୍ଗେ ଦେଖୁନ୍ ଟିକେ ମିତାନ୍ ନୁନ୍ ଦେଇଦେଇଛେ କାହିଁକି ଆମଚୁର ପାଉଡ଼ର ବି ଥିଲା ନା ତ ସେଥିର୍ଲାଗି ସେଥିର୍ଲାଗି ନୁନ୍ଟା ବହୁତ ହି କମ୍ ଦେଇଛେ ଆଉ ଏବେ ଆମର ଗୁପଚୁପର ମସଲା ପୁରାପୁରି ଭାବେ ରେଡ଼ି ହେଇଗଲା ଯେହେତୁ ଏଇଟା ଆମେ ନବରାତ୍ରିରେ ବି ଖାଇପାର୍ମା ତ ସେଥିର୍ଲାଗି ମୁଇଁ ବହୁତ ହି ସିମ୍ପଲ୍ ହିସାବରେ ଏଇଟାକେ ରଖିଛେ ଯେନ୍ତାକି ଆମର ମନଟା ବି ଟିକେ ଖଟା ନେଇ ହେଇଯାଉ କିଆରେ ଆମେ ଗୁପଚୁପ ଖାଇ ନେଇ ପାରୁ ବୋଲି ଆଉ ଆମେ ଗୁପଚୁପ ବି ଖାଇପାର୍ମା ଠିକ୍ ଅଛି ତ ଦେଖୁନ୍ ମୁଁ ଏଥିରେ ସବୁ ଭର୍ତ୍ତି କରିଦେଉଛେ ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋର ଭିଡ଼ିଓ ମାନଙ୍କୁ ଏତିକି ଭଲ ପାଉଛନ୍ ମୁଇଁ ଯେନ୍ ଦୁଇ ଦିନ ହେଲାନ ଭିଡ଼ିଓ ଦେଇଛେ ଆପଣମାନଙ୍କ କମେଣ୍ଟ ସଜେସନ୍ ସପୋର୍ଟ ମୋତେ ବହୁତ ଭଲ ଲାଗୁଛେ ତ ପ୍ଲିଜ୍ ସବୁ ଭିଡ଼ିଓମାନଙ୍କୁ ବି ଏମିତି ଟିକେ ଆପଣମାନେ ଦେଖୁନ୍ ଆଉ ଆପଣମାନଙ୍କର ଭଲ ପାଇବାର ଟିକେ ମୋତେ ବି ଦଉ ଠିକ୍ ଅଛି ଆଉ ଯେନ୍ ବି ଯାହା ବି ପ୍ରୋବ୍ଲେମ୍ ହେଉଛି ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ କହିପାରୁନ୍ ଆଉ ଆପଣଙ୍କୁ କେନ୍ ଟାଇପ୍ର ଭିଡ଼ିଓ ଦରକାର ଆପଣଙ୍କୁ କେନ୍ତା ଲାଗୁଛେ ତ ସେଟା ବି ଆପଣ ଜଣାବେ ତ ସେଇ ହିସାବରେ ମୁଇଁ ମୋର ଭିଡ଼ିଓମାନଙ୍କୁ ଆପଣମାନଙ୍କର ପାଶେ ରଖିମି ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋର ଭିଡ଼ିଓମାନଙ୍କୁ ଏତିକି ପସନ୍ଦ କରୁଛନ୍ ତ ଦେଖୁନ୍ ଏଇ ଭିତରେ ମୁଇଁ ପ୍ରାୟ ସବୁ ଗୁପଚୁପ ମାନେ ଭରିଦେଲି ନ ଦେଖୁନ୍ ଆଉ ଏଇଟା ହେଇଗଲା ତ କିଛିଟା ପାପଡ଼ି ମୁଇଁ ରଖିଦେଇଛେ ତ ଚାଲୁନ୍ ମୁଇଁ ହାତ ଧୋଇକିରି ଆସି ଫେର ଆମେ ଦେଖମା ତ ଦେଖୁନ୍ ଏଇଟା ହେଇଗଲା ଆମର ଗୁପଚୁପ ଏଇଟାକେ ଏବେ ଆମେ ଫେର ଘାଏ ଚଟପଟା ବନାମା ତ ଚଟପଟା ବନାବାରକେ ହେଲେ ଆମେ ନେଇଯାଇଛୁଁ ଦହି ଦହିରେ ଖାଲି ପଡ଼ିଛେ ଚିନି ଆଉ ଟିକେ ମିତା ନୁନ୍ ଯଦି ଆପଣମାନେ ନବରାତ୍ରିରେ ନୁନ୍ ନେଇ ଖାଇବା ନା ତ ଆପଣ ନୁନ୍କେ ବି ସ୍କିପ୍ କରିପାରିବେ କାହିଁକି ଏଥିରେ ଚିନି ଦିଆହେଇଛି ଆଉ ଚିନି ଦିଆହେଇଥିଲେ ବି କିଛି ଅସୁବିଧା ନେଇ ଲାଗେ ଠିକ୍ ଅଛି ତ ଚାଲୁନ୍ ତ ଏଇଟା ମୁଁ ଏଥିରେ ନେଇଦେବାର କାଁ କରିକି ମୁଇଁ ଦହି ନେଇ ଖାଏ ତ ଦେଖୁନ୍ ଏଥିରେ ଟିକେ ମୁଁ ଉପରେ ଯେତିକି ପିଆଜ ବଞ୍ଚିଥିଲା ସେଟାକେ ମୁଇଁ ପକେଇଦେଲି ଯେନ୍ଟାକି ଆପଣମାନଙ୍କ ଲାଗି ବିଲକୁଲ ହିଁ ଅପ୍ସନାଲ୍ ହେ ଆପଣ ଏଇ ଜାଗାରେ ନଡ଼ିଆ ପକେଇଦେବେ ତ ଏବେ ଦେଖୁନ୍ ମୁଁ ସେଓ ଭରି ଦେଉଛେ ଏଥିରେ ଆଉ ତାର୍ ପରେ ବନିଯିବା ଆମ ଚଟପଟା ମିଠା ଗୁପଚୁପ ଯେନ୍ଟାକି ଆମେ ଉପାସ ବାର୍ରେ ବି ଖାଇପାର୍ମା ତ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟ କରିକିରି ନିଶ୍ଚୟ ଜଣାବେ ଠିକ୍ ଅଛି ଯେହେତୁ ଟିକେ ଦେହ ଭଲ ନାଇଁନ ତ ଆଜିକା ମୁଁ ଗୋଟେ ବହୁତ ହି ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛେ ଆଉ ଫେର୍ ମୁଇଁ ଆସ୍ମି ଗୋଟେ ନୂଆ ଭିଡ଼ିଓରେ କିଛି ଗୋଟେ ଭଲ୍ ଜିନିଷ୍ ନେଇକିରି ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା ତ ସେ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ମୋତେ ଟିକେ ସପୋର୍ଟ କରୁନ୍ ଆଉ ଟିକେ ଅପେକ୍ଷା ବି କରୁନ୍ ତ ଦେଖୁନ୍ ତାର ଉପରେ ମୁଇଁ ପକେଇ ଦେଉଛେ ଚଟନି ଏଥିରେ ଟିକେ ମୁଇଁ ଖାଲି କାଶ୍ମୀରୀ ମିର୍ଚ ଲାଲ ମିର୍ଚ ପାଉଡ଼ର ନେଇକି ହେଟା ଦେଇଛେ ଆଉ ଟିକେ ଗୁଡ଼ ଆଉ ଟିକେ ଚିନି ଦେଇକରି ଏଥିରେ ମୁଇଁ ଏ ଚଟନିକେ ବନେଇ ନେଇଛେ ତ ଦେଖୁନ୍ ଏଥିରେ ହେଇଗଲା ଆଉ ଏଥିରେ ଆଉ ଟିକେ ଟିକେ ଉପରେ ଖାଲି ସେଓ ପକେଇ ଦେଉଛେ ଏଇଟା ହେଇଗଲା ପୁରାପୁରି ଭାବେ ଆମର ଗୁପଚୁପ ରେଡ଼ି ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏବେ ଦେଖୁଛେ ଟିକେ ପାଖେ ଦେଖିନଉନ୍ ଦେଖୁନ୍ କେତେ ବଢ଼ିଆ ଲାଗୁଛେ ନା ବହୁତ ହି ୟମି ତ ଆପଣମାନେ ତ ଠେଲା ପାଖେ ଗୁପଚୁପ ଖାଉଥିବେ ଥରେ ଏନ୍ତା ବି କରିକିରି ଦେଖୁନ୍ ଆଉ ଖାଇକିରି କହୁନ୍ କେନ୍ତା ଲାଗୁଛେ ଠିକ୍ ଅଛେ ତ ଚାଲୁନ୍ ତାହେଲେ ଏଇଟାକେ ଏବେ ଆମେ ଏନ୍ଜୟ କରସୁଁ ତ ଦେଖୁନ୍ କେଡ଼େ ସୁନ୍ଦର ହେଇଛେ ଆର୍ ବହୁତ ହି ଟେଷ୍ଟି ବି ଲାଗୁଛେ ତ ତ ଫ୍ରେଣ୍ଡସ୍ ଆପଣମାନେ ଏଇଟା ଟିକେ କରିକିରି ଦେଖୁନ୍ ଯେ କେନ୍ତା ଲାଗୁଛେ ଠିକ୍ ଅଛେ ତ ଉପରେ ପକେଇଦେଲି ମୁଇଁ ଟିକେ ହାଲକା ହାଲକା ସନ୍ଦେହ ଲୁଣ ଆଉ ଯେନେ ପାପଡ଼ି ଅଛେ ନା ତ ମୋତେ ତ ଲାଗ୍ସି କି ଗୁପଚୁପ ଅପେକ୍ଷା ପାପଡ଼ି ହିଁ ବେଶୀ ଟେଷ୍ଟି ଲାଗ୍ସି ଟିକେ ଯଦି ଆମେ ନୁନ୍ ଭୁରେଇ ଦେଲେ ତ ନୁନ୍ ଭୁରାବାଲା ପାପଡ଼ି ମୁଇଁ ଫାଷ୍ଟ ଖାଇଲି କାଁ କରିକି ମୋତେ ସେଇଟା ବହୁତ ହି ପସନ୍ଦ ଦେଖୁନ୍ ଆଉ ଛୁଆମାନେ ଖାଉଛନ୍ ଦହି ଯେନ୍ଟା ପକେଇଛେ ଆଉ ମୁଇଁ ମୋର୍ଥିରେ ଜଷ୍ଟ ଖାଲି ଟିକେ ଚଟନି ପକେଇଛେ ଆଉ ସେଇ ଗୁପଚୁପ ଖାଉଛେ କିନ୍ତୁ ମୋତେ ନା ଏଇସବୁ ଜିନିଷ ଏତେ ଭଲ୍ ନାଇଁ ଲାଗେ ତ ଗୁପଚୁପ ଟିକେ ଭଲ ଲାଗ୍ସି ତଥାପି ସେଇଟା ବି ଏତେ ଭଲ୍ ନାଇଁ ଲାଗ୍ବାର ଆଉ ଆଘର ମିତାନ ଆଗ ଯେନ୍ତା ଆମେ ଖାଇ ଦେଉଥିଲୁ ପୁରା 10 ଟଙ୍କା 15 ଟଙ୍କାର କଲେଜ ଟାଇମ୍ରେ ସ୍କୁଲ ଟାଇମ୍ରେ ଏବେ ଆଉ ନେଇ ହେବାର ନା ସେଟା ଖାଇବି ନେଇ ହେବା ତ 2-4 ବି ନେଇଛେ ତ ଝିଅକେ ଦେଖୁନ୍ ପୁଅ ତାକେ ବାର ବାର ରାଗୁଥିଲା କି ତୁଇ କାହିଁକି ଏତେ ଟିଭି ଦେଖୁଛୁ ତ
तो से तार सिंचन देखुचे सेटा देखन से गोटे जिनिस देखिए देला आउ कहे मामा मामा आउ एंता टानमा है कहे से सब बेले सेंती मैंने टी देखुवा हेले तार टी मन ही जाएसी आ फिर कि समय गला फिर सेटा के भूली जाएसी कौन सी जिनिस के से अरस्टे नहीं करे मैंने जिद्दी नहीं करे कि मत इटा ही दरकार बोली आ गोटे कोइंसिडेंस देखन आम सामान कलर ड्रेस पिंधीचु समस्ते तो मुझे एवं ही देखुचे आ मैंने एवं ही मुझे फिल कर पारे से जिनिस के तो बहुत ही यम्मी लगुला फ्रेंड्स करबे ठीक अच्छे तो इतार परे परे ही मुझे मोर वीडियो के एंड कर देमी आउ आपन मान को केंता लगला निश्चय कमेंट करबे प्लीज जदि केही नुआ देखुछन सब्सक्राइब करबे लाइक करबे शेयर करबे कमेंट भी करिनेबे ठीक अच्छे सब्सक्राइब करबा नहीं भूलबे तार पाखर थिबा बेल आइकन के भी क्लिक करबे आउ ऑल ऑप्शन के क्लिक करबे जहाँ द्वारा कि मोर प्रत्येक वीडियो आपन मानकर पास के पहुँची जीवा आउ आपन माने मते आपन मानकर भल पाएबा देबे जहाँकि मत आगे बढ़वार लगे बहुत सारा सहयोग करवा तो फ्रेंड्स आपण मानकर मतामत सहयोग आ सपोर्ट मते बहुत दरकार तो कमेंट बॉक्स रे आपण माने जणाबे जे आपनकु केन टाइप रे वीडियो भल लागसी तो से टाइप रे वीडियो मने बनावा लगे मैं पूरा पूरी भाव चेष्टा करमी आ आपण मानकु से वीडियो मने शेयर करमी तो देखुन इटा टे खट्टा मीठा चटनी खाइदेली तो बहुत ही अजब लगुला मत तो इटे पु हसुला मत तो फ्रेंड्स चलूँ ताल मुझ मोर ब्लॉग के इन ही एंड कर दोचे तो फिर आसमी गोटे नुआ ब्लॉग रे किसी बढ़िया जिनिस नहीं जेनटा कि आपण मानक बहुत भल लगवा तो आपण मैंने एमते ही मोर सागे रहून आउ नुआ पुर्णा सब भिड के देखुन आपण मान मतामत आहजोग मत दौन तो चलूँ ताल रही फेर आसमी गोटे नुआ ब्लॉग रे किसी गोटे नुआ नहीं करी बाय बाय जुहार।